ଯାହା ଜୀବନଟା ଏତେ ଅନ୍ଧାର, ତା ସହିତ କେଣେ ତୁ ଜୀବନ କାଟିବୁ ବୋଲି ଭାବୁଛୁ ଲୋ? ମୁଁ ତମକୁ ଓ ସୁଭଦ୍ରାକୁ ବହୁତ ଖୁସିରେ ରଖିବି। ତମେ ନିଜ ଆଖିରେ ଦୁନିଆ ଦେଖିବ, ସୁଭଦ୍ରାର ବାହାଘର ବି ହେଇଯିବ, ତାପରେ ମୋତେ ଲାଗିବ ମୁଁ ଜୀବନରେ କିଛି ଭଲ କାମ କରିଛି। ୱାର୍ଲ୍ଡ ଡିଜିଟାଲ ପ୍ରିମିୟର ତୁ ମୋ ସୁଭଦ୍ରା ମୁଁ ତୋ ଜଗା ଏଇ ରବିବାର କେବଳ ତରଙ୍ଗ ପ୍ଲସ୍ରେ।